ହଇରେ ନାତି ଟୁକା ସେତେବେଳୁ ପନିପରିବା ପାଇଁ ହାଟକୁ ଯାଇଛୁ ଯେ ଯାଇଛୁ। ସୂରୁଜ ଆସି ମୁଣ୍ଡ ଉପରେ ହେଲେଣି, ଏପର୍ଯ୍ୟନ୍ତ ଘରକୁ ଆସିଲୁଣି। ସେଥିପାଇଁ ପରା ମୁଁ ତୋତେ ଖୋଜି ବାହାରିଥିଲି। ଜେଜେ କ'ଣ କରିବି, ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ। ହଇରେ ନାତି ଟୁକା, ଆସୁ ଆସୁ ଲେଟ୍ ହେଇଗଲା ଯେ ସାଙ୍ଗରେ କ'ଣ ପରିବା ବ୍ୟାଗ୍ ଆଣିନୁ? ଆଉ ଏଇ ସାଇକେଲଟା କାହାର? ଜେଜେ ମୁଁ ପରିବା ବ୍ୟାଗ୍ ଧରି ବାଟରେ ଚାଲି ଚାଲି ଆସିବା ବେଳେ ଗୋଟିଏ ଲୋକ କହିଲା, ମୋତେ ତୋର ଏଇ ପରିବା ବ୍ୟାଗ୍ଟା ଦେଇଦେ, ଆଉ ମୋର ଏଇ ସାଇକେଲଟା ତୁ ନେଇଯା। ଆଉ ମୁଁ ତା ସାଇକେଲ ଧରି ପଳେଇ ଆସିଲି।